କରୋନା ଭଳି ମହାମାରୀ ବିମାରୀ ଆସିକି ପହଞ୍ଚିଛି, ଯାହାଫଳରେ କି ରକ୍ତ ଭଣ୍ଡାରରେ ରକ୍ତର ସଙ୍କଟ ଦେଖାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରକ୍ତ ଭଣ୍ଡାରର ରକ୍ତ ସଙ୍କଟକୁ ଦୂର କରିବା ପାଇଁ ପ୍ରତ୍ୟେକ ଜାଗାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରଖିଛି। ଗତ ଦୁଇ ଦିନ ତଳେ ଆପଣଙ୍କ ଗୋପ କୁସୁପୁରଠାରେ ଆପଣଙ୍କ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଗତକାଲି ଆପଣଙ୍କ କାକଟପୁର ନିର୍ବାଚନ ମଣ୍ଡଳୀଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଥିଲା, ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ଆପଣଙ୍କ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏ କାର୍ଯ୍ୟକ୍ରମ ଛୋଟ ଛୋଟ ୟୁନିଟ୍ କଲେକ୍ଟ କରିକି ଆପଣଙ୍କର 200-300 ୟୁନିଟ୍ ରକ୍ତ ସଂଗ୍ରହ କରି ଆମେ ବ୍ଲଡ୍ ବ୍ୟାଙ୍କକୁ ଦେବା ପାଇଁ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ରକ୍ତର ସଙ୍କଟ ରକ୍ତ ଭଣ୍ଡାରରେ ଦେଖାଦେବ ନାହିଁ, ତେଣୁ ନିଶ୍ଚିତ ରୂପେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ରକ୍ତ ଭଣ୍ଡାରର ରକ୍ତ ସଙ୍କଟ ଦୂର କରିବା। ସମସ୍ତଙ୍କୁ ମୁଁ ନିବେଦନ କରିବି, ଆସନ୍ତୁ ସମସ୍ତେ ମିଳିମିଶି ରକ୍ତଦାନ କରିବା, ଜଣଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବା, କରିବା ରକ୍ତଦାନ ବଞ୍ଚାଇବା ଜୀବନ, ଏହା ହିଁ ହେବ ବିଜୁବାବୁଙ୍କ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସରେ ଭକ୍ତିପୂର୍ତ୍ତ ଶ୍ରଦ୍ଧାଞ୍ଜଳି।